ଖାଲି ପେଟରେ ଖାଆନ୍ତୁ ନାହିଁ 9ଟି ଖାଦ୍ୟ, ଜୀବନ ସାରା କାମରେ ଆସିବ। ଖାଲି ପେଟରେ ଏସିଡ୍ ବହୁ ମାତ୍ରାରେ ବଢ଼ିକି ଥାଏ। ଯଦି ଏହି ସମୟରେ ଏସିଡ୍ ବଢ଼ାଉଥିବା ଖାଦ୍ୟ ଖାଇବେ ତାହେଲେ ଅଧିକ ଏସିଡ୍ ହୋଇ ହଜମ କ୍ରିୟାକୁ ଦୁର୍ବଳ କରିଦିଏ। ଏଣୁ ଖାଲି ପେଟରେ ଏସିଡ୍ ବଢ଼ାଉଥିବା 9ଟି ଖାଦ୍ୟ ଆଦ୍ୟ ଖାଇବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣିବା ସେହି 9ଟି ଖାଦ୍ୟ କ'ଣ କ'ଣ। ପ୍ରଥମରେ ହେଉଛି କଦଳୀ। କଦଳୀରେ ପ୍ରଚୁର ପରିମାଣରେ ଆଗ୍ନେସିୟମ୍ ରହିଛି। ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ଶରୀରରେ କ୍ୟାଲସିୟମ୍ ଓ ମାଗ୍ନେସିୟମ୍ ଭାରସାମ୍ୟରେ ଅସନ୍ତୁଳନ ହୁଏ। ଏହାଦ୍ୱାରା ଛାତିରେ ଜଳପୋଡ଼ା ହୁଏ ଓ ହଜମ କ୍ରିୟା ଖରାପ ହେବାର ସମ୍ଭାବନା ବଢ଼ିଯାଏ। 2 ନମ୍ବରରେ ଅଛି କମଳା। କମଳାରେ ଅର୍ଗାନିକ୍ ଏସିଡ୍ ରହିଛି। ଏମିତିରେ ବି ଖାଲି ପେଟ ସମୟରେ ଶରୀରରେ ଏସିଡ୍ ଅନେକ ଥାଏ। ଯଦି କମଳା ଏହି ସମୟରେ ଖାଆନ୍ତି ତାହେଲେ ଅଧିକ ମାତ୍ରାରେ ଏସିଡ୍ ବଢ଼ିଯାଏ। ଏହାଦ୍ୱାରା ପେଟ ଓ ଛାତିରେ ପୋଡ଼ାଜଳା ହୋଇଥାଏ। ଷ୍ଟ୍ରୋକ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। 3 ନମ୍ବରରେ ହେଉଛି ଟମାଟୋ। ଖାଲି ପେଟରେ ଟମାଟୋ ଖାଇବା ଦ୍ୱାରା ଏଥିରେ ଥିବା ଏସିଡ୍ ପେଟରେ ଜଳାପୋଡ଼ା କରିବାର ସୃଷ୍ଟି କରିଥାଏ। ଏହାଦ୍ୱାରା ଷ୍ଟ୍ରୋକ୍ ସମସ୍ୟା ମଧ୍ୟ ଦେଖା ଦେଇପାରେ। 4 ନମ୍ବର ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟିରେ ଥିବା କଫିନ୍ ଶରୀରରେ ଏସିଡ୍ ସ୍ତରକୁ ବଢ଼ାଇଥାଏ। ଖାଲି ପେଟରେ ଏହାକୁ ଖାଇବା ଦ୍ୱାରା ଏସିଡ୍ ଗୁଣ ବଢ଼ିଥାଏ। ଏହାଦ୍ୱାରା ଏସିଡ଼ିଟି ହେବା ସହ ହଜମ କ୍ରିୟାରେ ପ୍ରଭାବ ପକାଇଥାଏ। 5 ନମ୍ବରରେ ହେଉଛି ଚିନି। ଖାଲି ପେଟରେ ଚିନି କିମ୍ବା ମିଠା ଖାଇବା ଦ୍ୱାରା ଶରୀରରେ ରକ୍ତ ଶକ୍ତିର ସ୍ତର ବଢ଼ିଥାଏ। ଅଧିକ ଖାଇବା ଦ୍ୱାରା ଥକା ମଧ୍ୟ ଲାଗିଥାଏ। 6ରେ ହେଉଛି କନ୍ଦମୂଳ। କନ୍ଦମୂଳରେ ଟନିକ୍ ରସାୟନିକ ଥାଏ, ଯାହାଦ୍ୱାରା ଖାଲି ପେଟରେ ହଜମ ହୋଇପାରେ ନାହିଁ। ଏଣୁ ଏହାକୁ ଖାଲି ପେଟରେ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ। ଏହା ସହିତ ହଜମ କ୍ରିୟା ଖରାପ ହୋଇଥାଏ। ଛାତିରେ ଜଳାପୋଡ଼ା ଆଶଙ୍କା ବଢ଼ିଥାଏ। 7 ନମ୍ବର ହେଉଛି କ୍ଷୀର। କ୍ଷୀର ଖାଲି ପେଟରେ ପିଇବା ଦ୍ୱାରା ଏଥିରେ ଥିବା ସେଚୁରେଟେଡ୍ ଫ୍ୟାଟ୍ ଓ ପ୍ରୋଟିନ୍ ପେଟର ମାଂସପେଶୀକୁ ଦୁର୍ବଳ କରିଥାଏ। ହଜମ କ୍ରିୟା ଉପରେ ମଧ୍ୟ ଏବଂ କଫ ଆଶଙ୍କା ବଢ଼ିଯାଏ। 8 ନମ୍ବରରେ ହେଉଛି ମୃଦୁ ପାନୀୟ। ମୃଦୁ ପାନୀୟରେ କାର୍ବୋନେଟ୍ ଏସିଡିଟିର ମାତ୍ରା ଅଧିକ ଥାଏ। ଖାଲି ପେଟରେ ଏହାକୁ ପିଇଲେ ଏସିଡ୍ର ମାତ୍ରା ଶରୀରରେ ବଢ଼ିଯାଏ। ଏହାଦ୍ୱାରା ଏସିଡିଟି ହୋଇଥାଏ ଓ ଅସ୍ତବ୍ୟସ୍ତ ଲାଗିଥାଏ। 9 ନମ୍ବରରେ ହେଉଛି ଚା। ଚାରେ ଅଧିକ ମାତ୍ରାରେ ଏସିଡ୍ର ମାତ୍ରା ଅଧିକ ଥାଏ। ଖାଲି ପେଟରେ ପିଇବା ଦ୍ୱାରା ଏସିଡ୍ର ମାତ୍ରା ବଢ଼ିଯାଏ। ପେଟରେ ଜଳାପୋଡ଼ା ଓ ଦରଜ ହୋଇଥାଏ। ପେଟରେ ଆଲସର ହେବାର ସମ୍ଭାବନା ବଢ଼ିଯାଏ। ଆଜି ପାଇଁ ଏତିକି। ଆଗକୁ ଆହୁରି ଏମିତି ହେଲ୍ଥ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।